ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବା ପାଇଁ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଲବଙ୍ଗରେ ଝିଅ ପଟେଇବାର ବଶୀକରଣ ଟୋଟ୍କା ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି କୁଆଁରୀ ଝିଅ ବା ବିବାହିତା ମହିଳାକୁ ମୁହୂର୍ତ୍ତକ ଭିତରେ ନିଜ ବସରେ କରିପାରିବେ ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି ହେଲେ ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ସହିତ କଥା ହେଉନି ଆପଣଙ୍କୁ ଦେଖିଲେ ଇଗନୋର କରୁଛି ତେବେ ଯଦି ଆପଣ ଏହିସବୁ ସମସ୍ୟାର ସମାଧାନ ଚାହୁଁଛନ୍ତି ସେ ଝିଅ ବା ବିବାହିତା ମହିଳାକୁ ପଟେଇବାକୁ ଚାହୁଁଛନ୍ତି ତାକୁ ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁଇଟି ଲବଙ୍ଗରେ ଏମିତି ଏକ ବଶୀକରଣ ଟୋଟକା ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ବସରେ କରିପାରିବେ ସିଏ ଆପଣଙ୍କର ସବୁ କଥା ମାନିବ ଯାହା ଚାହିଁବେ ତାହା କରିବ ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ ଯଦି ଝିଅ ଆପଣଙ୍କୁ ଛାଡ଼ି ପଳେଇଛି ଧୋକା ଦେଇଛି ତେବେ ଆପଣ ଏହାର ପ୍ରୟୋଗ କରିପାରିବେ ସେ ଝିଅ ଯେତେ ଦୂରରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ତେବେ ଫ୍ରେଣ୍ଡସ୍ ଏହି ବଶୀକରଣ ବିଧିଟି କରିବା ଅତି ସହଜ କେଉଁ ବି ପୁଅ ବା ଝିଅ ଏହାକୁ ଅତି ସହଜରେ କରିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ଘରେ ବସି ବସି ଏହି ବିଧିକୁ ଅତି ସହଜରେ କରିପାରିବେ କିନ୍ତୁ ଫ୍ରେଣ୍ଡସ୍ ବଶୀକରଣ କରିବା ପୂର୍ବରୁ ଆମର ଗୋଟିଏ ଛୋଟିଆ ଅନୁରୋଧ ଶୁଣି ନିଅନ୍ତୁ ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ଆମକୁ କମେଣ୍ଟ କରୁଛନ୍ତି କି ଗୁରୁଜୀ ଆପଣଙ୍କର ମନ୍ତ୍ର କାମ କରୁନି ତେଣୁ ମୋର ସେହି ବନ୍ଧୁମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓକୁ ପୂରା ଦେଖନ୍ତୁ ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବି ବୁଝିପାରିବେନି ପରେ କମେଣ୍ଟ କରିବେ ଗୁରୁଜୀ ମନ୍ତ୍ର କାମ କରୁନି ଦେଖନ୍ତୁ ଯେଉଁପରି ଆପଣ ଭଗବାନଙ୍କୁ ମାନୁଛନ୍ତି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଆଉ ଆପଣଙ୍କର ସବୁ ଦୁଃଖ କଷ୍ଟ ଅସୁବିଧା ଭଗବାନଙ୍କୁ ଜଣାଉଛନ୍ତି ଯଦି ସେ ଅସୁବିଧାର ସମାଧାନ ନ ହେଲା ତା'ର ମାନେ ନୁହେଁ କି ଭଗବାନ ନାହାନ୍ତି ସେହିପରି ତନ୍ତ୍ର ମନ୍ତ୍ର କାମ କରେ ବଶୀକରଣ ହୁଏ କିନ୍ତୁ ଏହାକୁ ଆପଣ ସିଦ୍ଧ କରିବାକୁ ପଡ଼ିବ ଠିକ୍ ଭାବରେ ପ୍ରୟୋଗବିଧି କରିବାକୁ ପଡ଼ିବ ତେବେ ଯାଇ ଆପଣ ସଫଳ ହେବେ ଯଦି ଗୋଟିଏ ଥରରେ ହେଉନି ଦ୍ୱିତୀୟ ଥର ଚେଷ୍ଟା କରନ୍ତୁ ନିଶ୍ଚୟ ସଫଳ ହେବେ ଠିକ୍ ଅଛି ମନେ ରଖନ୍ତୁ ମନ୍ତ୍ର ତନ୍ତ୍ର ଯନ୍ତ୍ର ବଶୀକରଣ ଇଏ ଏମିତି ସେମିତି କାମ କରେନି ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ନିଷ୍ଠା ଆଉ ଏକାଗ୍ରତାର ସହିତ ଆପଣଙ୍କୁ ଏହି ବଶୀକରଣ କରିବାକୁ ପଡ଼ିବ ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଗୋଟିଏ ଥରରେ ସଫଳ ହେବେ ଫ୍ରେଣ୍ଡସ୍ ଆଉ ଗୋଟିଏ କଥା ଆମର ଏମିତି ଅନେକ ଦର୍ଶକ ବନ୍ଧୁମାନେ ଅଛନ୍ତି ଯେଉଁମାନେ ଆମକୁ କମେଣ୍ଟ କରୁଛନ୍ତି କି ଗୁରୁଜୀ ଆପଣ ଆମର କାମ କରିଦିଅନ୍ତୁ ଆପଣ ଯେତେ ପଇସା ମାଗିବେ ଆମେ ଦେବୁ ହଜାର ହଜାର ଟଙ୍କା ଯାଚୁଛନ୍ତି ଦେଖନ୍ତୁ ଆମର ଏହି ଚ୍ୟାନେଲରେ ବହୁତ ସାରା ବଶୀକରଣ ଭିଡ଼ିଓ ଅପଲୋଡ଼୍ କରାଯାଇଛି ଆପଣଙ୍କ ସୁବିଧା ପାଇଁ ଅପଲୋଡ଼୍ କରାଯାଇଛି ଯାହାକୁ ଆପଣ ଘରେ ବସି ବସି ବିନା କୌଣସି ପଇସା ଖର୍ଚ୍ଚରେ କରିପାରିବେ ତେବେ ଆପଣ ପଇସା କ'ଣ ପାଇଁ ଖର୍ଚ୍ଚ କରିବେ ଆପଣଙ୍କୁ ୟୁଟ୍ୟୁବରେ ଏମିତି ଅନେକ ଚ୍ୟାନେଲ ମିଳିଯିବ ଯେଉଁମାନେ ମୋବାଇଲ ନମ୍ବର ଦେଉଛନ୍ତି ବଶୀକରଣ କରିବେ କହିକି ହଜାର ହଜାର ଟଙ୍କା ଠକି ନେଉଛନ୍ତି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓ ଦେଖନ୍ତୁ ନିଜେ ଚେଷ୍ଟା କରନ୍ତୁ କିନ୍ତୁ ଏହିସବୁ ଚକ୍କରରେ ପଡ଼ନ୍ତୁ ନାହିଁ ଠିକ୍ ଅଛି ତେବେ ଫ୍ରେଣ୍ଡସ୍ ବଶୀକରଣ କରିବା ପୂର୍ବରୁ ବଶୀକରଣ ବିଷୟରେ କିଛି ବିଶେଷ କଥା ଜାଣି ରଖନ୍ତୁ ବଶୀକରଣ କ'ଣ ପାଇଁ କରାଯାଏ ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ କିମ୍ବା କୌଣସି ପୁରୁଷକୁ ନିଜଠାରୁ ଅଧିକ ଭଲ ପାଉଛନ୍ତି ତା ବିନା ବଞ୍ଚିପାରିବେନି ଭାବୁଛନ୍ତି ତେବେ ଆପଣ ବଶୀକରଣ ପ୍ରୟୋଗ କରିପାରିବେ ଯଦି କେଉଁ ଲୋକ ବିନା କାରଣରେ ଆପଣଙ୍କୁ ହଇରାଣ କରୁଛି ଆପଣଙ୍କ ଘର ପରିବାର ଉପରେ ଖରାପ ନଜର ପକାଉଛି ତେବେ ଏହିସବୁ ସମସ୍ୟାର ସମାଧାନ କରିବା ନିହାତି ଦରକାର କେତେଥର ଏମିତି ହୋଇଥାଏ କି ଆମର ଶତ୍ରୁ ଆମଠାରୁ ପଇସାରେ ଏବଂ ଶକ୍ତିରେ ବଳବାନ ହୋଇଥାଏ ଆଉ ଆମେ ଚାହିଁକି ବି ତାହାର କିଛି କରିପାରୁନାହୁଁ ଏହିପରି ପରିସ୍ଥିତିରେ ଆପଣ ବଶୀକରଣର ସାହାଯ୍ୟ ନେଇପାରିବେ ଏଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଆମର ତନ୍ତ୍ରଶାସ୍ତ୍ରରୁ ଏମିତି ଏକ ସହଜ ଶକ୍ତିଶାଳୀ ବଶୀକରଣ ଟୋଟ୍କା ନେଇଆସିଛି ଯଦି ଆପଣ ଏହାକୁ ସିଦ୍ଧ କରିଦେଲେ ଠିକ୍ ଭାବରେ କରିଦେଲେ ତେବେ ଆପଣ ଯାହାକୁ ଚାହିଁବେ ତାକୁ ନିଜ ବସରେ କରିପାରିବେ ଆପଣ ପସନ୍ଦ କରୁଥିବା ସେହି ସୁନ୍ଦରୀ ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିବାନୀ କରିପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ତେଣୁ ଫ୍ରେଣ୍ଡସ୍ ମୋର ଆପଣମାନଙ୍କୁ ଅନୁରୋଧ କି ଏହାକୁ ଆପଣ ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ପ୍ରୟୋଗ କରିବେନି ଯଦି ଆପଣ ସେ ଝିଅ ବା ବିବାହିତା ମହିଳାକୁ ସତପ୍ରେମ କରୁଛନ୍ତି ତେବେ ଆପଣ ଏହାର ପ୍ରୟୋଗ କରିବେ କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ବିବାହିତା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବସରେ ହୋଇଯିବ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ପାଗିଳି ପରି ଆପଣଙ୍କୁ ଭଲ ପାଇବ ଆଉ ଆପଣ ତାକୁ ଯାହା କହିବେ ଯେମିତି କହିବେ ସେ କରିବ କୌଣସି ପ୍ରକାର ବାଧା ଦେବ ନାହିଁ ତେବେ ଫ୍ରେଣ୍ଡସ୍ ଯଦି ଆପଣ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି ସେ ଝିଅ ବା ବିବାହିତା ମହିଳାକୁ ପଟେଇବାକୁ ଚାହୁଁଛନ୍ତି ତାକୁ ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଦେଖିବେ ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗବିଧି ଜାଣିପାରିବେ ଠିକ୍ ଅଛି ତେବେ ପ୍ରଥମେ ଆପଣ କ'ଣ କରିବେ ଧ୍ୟାନ ସହିତ ଶୁଣନ୍ତୁ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ରାତିରେ ଶୋଇବା ପୂର୍ବରୁ ଗାଧେଇ ସଫା ବସ୍ତ୍ର ପିନ୍ଧିବେ ନିଜ ଘରେ ପଶ୍ଚିମ ଦିଗକୁ ମୁହଁ କରି ବସିବେ ତାପରେ ଆପଣ ଦୁଇଟି ଲବଙ୍ଗ ଆଉ ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ଗୋଟିଏ ବାଳ ଆଣିବେ ଫ୍ରେଣ୍ଡସ୍ ମୁଁ ଏଠି ଉଦାହରଣ ରୂପରେ ଝିଅର ବାଳ ଜାଗାରେ କଳା ସୂତା ଆଣିଛି କିନ୍ତୁ ଆପଣ ଚେଷ୍ଟା କରି ସେ ଝିଅ ବା ମହିଳାର ମାତ୍ର ଗୋଟିଏ ବାଳ ଆଣିବେ ତାପରେ ଆପଣ ସେ ଝିଅ ବା ମହିଳାର ବାଳକୁ ଦୁଇଟି ଲବଙ୍ଗରେ ଏହିପରି ଗୁଡ଼େଇ ଗୁଡ଼େଇ ବାନ୍ଧିଦେବେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି ଏହି ବଶୀକରଣର କୌଣସି କାଟ ନାହିଁ ତେଣୁ ଆପଣ ଏହାକୁ ଭାବିଚିନ୍ତି ପ୍ରୟୋଗ କରିବେ ଦେଖନ୍ତୁ ଏହିପରି ବାନ୍ଧି ସାରିବା ପରେ ଆପଣ ଗୋଟିଏରୁ ଦୁଇ ମିନିଟ୍ ସେ ଝିଅ ବା ମହିଳା ବିଷୟରେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତାପରେ ପାଞ୍ଚ ଥର ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରି ଏହି ଲବଙ୍ଗରେ ଫୁଙ୍କିଦେବେ ବାସ୍ ଏତିକି କରିସାରିବା ପରେ ଆପଣ ଏହାକୁ ସାଙ୍ଗେ ସାଙ୍ଗେ ଜଳେଇଦେବେ ଏହି ବିଧିଟି କରିବାର ଦୁଇରୁ ତିନି ଦିନ ଭିତରେ ସେ ଝିଅ ବା ବିବାହିତ ମହିଳା আপন সহ কথা হব আপনার ভালো পাইবার প্রতিদিন প্রতীদিন দেখিবা দেখা বাহানা খোঁজব এবং আপনার তাকে যা জেমিতি যেমি কবে সে করব ধন্যবাদ